ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲିଂ ୱିଥ୍ ଲକିରେ। ତ ଆମେ ଏବେ ଜହ୍ନିଓଷା ଜାଗାକୁ ପଳେଇ ଆସିଲୁଣି ପାଖକୁ। ଗୀତ ଶୁଣି ଗୀତ ସାଉଣ୍ଡ ଶୁଣାଯାଇ ଥାଇପାରେ। ବୁଝିଲି ମୋତେ କିଭର ମାଗୁଛୁ କହିଲେ ମୋତେ ନାଚ ଗୀତର ପ୍ରୋଗ୍ରାମ ହବ, ଦେଖିବା କେମିତି ହେଉଛି। ତ ଆମକୁ ଜହ୍ନିଓଷାରୁ ଜହ୍ନି ଫୁଲ ଆଣିବା ପାଇଁ ପଠାଇଥିଲେ, ତ ଆମେ ଜହ୍ନି ଫୁଲ ନେଇ ଆସିଲୁ। ଏବେ ଦେଖନ୍ତୁ ଏଇଟା ହେଉଛି ଜହ୍ନି ଫୁଲ, ଯାହାକି ରାତିରେ ହିଁ ଫୁଟେ। ଏଇଟା ହେଉଛି ଜହ୍ନି ଫୁଲ, ତ ନେଇକି ଆମେ ଏବେ ଜହ୍ନି ଓଷାରେ ଦେବୁ, ଲାଗିବ ଦେଖିବା କେମିତି ଲାଗୁଛି ଜହ୍ନି ଓଷା। ସମସ୍ତେ କହୁଛନ୍ତି ହଉ ଅନୁସାରେ ଆପଣଙ୍କ ସାଙ୍ଗେ ମିଳୁଛି। ତ ଆଜି ପୂର୍ଣ୍ଣିମା ରାତିଟା ଦେଖ, ସବୁଆଡ଼େ ପୁରା ଆକାଶରେ ବାଦଲ, ପୂର୍ଣ୍ଣିମା ଜହ୍ନ ପୁରା ପୁରା ହେଇକି ଅଛି, ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଆମ ସାଇଡ଼ରେ ଆଜି ଜହ୍ନି ଓଷା ହେଉଛି, ତ ଆମେ ଜହ୍ନି ଓଷା ଦେଖାଇବୁ ସମସ୍ତଙ୍କୁ। ତ ଚ୍ୟାନେଲରେ ଭିଡ଼ିଓଟି ଯଦି ଆସିବ ତାହେଲେ ରୁହ ଭଲରେ ଜହ୍ନି ଓଷା ସମସ୍ତଙ୍କୁ ଦେଖାଇବୁ। ତ ଏଇ ଭିଡ଼ିଓରେ ଯଦି ପ୍ରଥମ ଥର ପଳେଇ ଆସିଯ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଜୟ ଶ୍ରୀରାମ। କାମନ କାମନ କାଁ କେତେ ପଢୁଛୁ? ଷଷ୍ଠ। ଶିଶୁ ମନ୍ଦିରରେ ରୋଲ ନମ୍ବର କେତେ? ରୋଲ ନମ୍ବର କେତେ? ତମେ ରଖିଛ କି ଆର୍ ଭିତରେ ଘଣ୍ଟି ବଜାବ କାଣ କାଣ Thank you।
Thank you.
Thank you.
ଏପଟେ ଆମର ବୃନ୍ଦାବତୀ ମା ଅଛନ୍ତି ଦେଖ ଚଉରା ସାଇଡ଼ରେ କୃଷ୍ଣ ମହାପ୍ରଭୁ ଏବେ ଇଆଡ଼େ ଦେଖେ ମା ଏବେ ଇଆଡ଼େ ଯେନ୍ କରୁଛନ୍ ଆମ ଇଆଡ଼େ ନମଗୁରୁ ବୋଲେ ଆସିଲେ ରେଷ୍ଟ ନେଇଯାଉ ହଁ ଟିକେ ରେଷ୍ଟ ନିଆ ହେଇଛି ଏଇଟା ଆମର ସାଇ ଡନ୍ ଯୋ ଆବାଜ କରି ତ ଏଇଟା ଆମର ବଙ୍କାପଡ଼ାର ନାମଗୁରୁ ଧରିଆନ ये मास्टर को पहलवान है वो देखिए इधर से उधर उधर से इधर ये देखो और एक डॉन आए लॉन्ग जंप मारी की बोला देखो नीचे देखो नंदी लॉन्ग जंप मारी की भोग ଆମେ ଏବେ ରୋଷେଇ ପଟେ ଯିବୁ ଟିକେ ଖାଇବାର କେତେ ଦୂରିଆ ଯାଇଛି ଟିକେ ଦେଖିବୁ କଣ କଣ ଖାଇବା ହେଇଛି ଟିକେ ଦେଖିବୁ ଭାତ ହେଇଛି ଭାତ ଘର ହଉଛି ଭାତ ଘର ହଉଛି ତ ଆମେ ଏବେ ରୋଷେଇ ପଟୁ ଟିକେ ରୋଷେଇ ଦେଖି ଆସିସାରିଲୁଣି ଆଉ ଏବେ ଯୋଉ ପଟେ ଜହ୍ନି ଓଷା ହଉଛି ସେଇପଟେ ହିଁ ଯିବୁ ଦେଖନ୍ତୁ ଆମର ସବୁ ସାହି ପିଲାମାନେ ଏରାକ Thank you.
ଆଜି ପୂର୍ଣ୍ଣିମା ଶେଷ ଯେ ବୃନ୍ଦାବତୀ ବା ରାଧା କୃଷ୍ଣଙ୍କ ସେବା କରୁଛନ୍ ଏଇଟା ହଉଛି କୃଷ୍ଣ ଭଗବାନଙ୍କ ସେବା ସଭାକୁ ଆଜି ପୂର୍ଣ୍ଣିମା ଉପଲକ୍ଷେ ଆଜି ବଟବାଲି କହିଛେ ଯେ ଲତା ବନିତା କବିତାର ବିନା ବାଳକ ବାଳକର ସ୍ୱରୂପ ନେଇକି ତା ଗୃହକୁ ଗଲେ
Thank you.
Thank you.
চলো চলো খাই চলো খাই চলো খাই চলো মামু তোমার কইলিও খোলি দিও বলে লক্ষ্মী ভাই মন্টু মাঝি দেখিয়ে